ସ୍ୱାସ୍ଥ୍ୟ ହିଁ ସମ୍ପଦ। ବନ୍ଧୁଗଣ, ସ୍ୱାସ୍ଥ୍ୟ ଶବ୍ଦଟିର ପରିଭାଷା ବ୍ୟାପକ ଅଟେ। ଏହାକୁ ଆମେ ଅମୂଲ୍ୟ ସମ୍ପଦ ମଧ୍ୟ କହିଥାଉ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ସେହିପରି ଥିଲେ ଥାଉ ପଛେ ସମ୍ପଦ ହଜାର, ସ୍ୱାସ୍ଥ୍ୟ ନଥିଲେ ସବୁ ଅସାର। ତେଣୁ ଆମ ସମସ୍ତଙ୍କର ସ୍ୱାସ୍ଥ୍ୟ ହିଁ ସବୁକିଛି। ଆମକୁ ସ୍ୱାସ୍ଥ୍ୟ ପ୍ରତି ଜାଗୃତ, ସଚେତନ, ସଜାଗ ହେବାକୁ ପଡ଼ିବ। ଜୀବନରେ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବାକୁ ପଡ଼ିବ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଯାହା ଯାହା ଦରକାର, ତାହା କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ କହିଲେ ଆମେ ଶରୀରର ସ୍ଥିତି ବା ଅବସ୍ଥାକୁ ବୁଝିବା। ଏ ଶରୀର ହେଉଛି ଆମର ଜୀବନ ସାଥୀ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ଜୀବନ ସହିତ କେହି ଯଦି ସାଥିରେ ରହୁଥାଏ, ତାହେଲେ ସେ ହେଉଛି ଶରୀର। ଏ ଶରୀର ଯେତେ ଦିନ ପର୍ଯ୍ୟନ୍ତ ଥିବ, ଜୀବନ ସେତେ ଦିନ ପର୍ଯ୍ୟନ୍ତ ଥିବ। ଶରୀର ନାହିଁ ତ ଜୀବନ ନାହିଁ। ଶରୀରକୁ ସୁସ୍ଥ ରଖିବା ପାଇଁ ଦରକାର ପୁଷ୍ଟିକର ଖାଦ୍ୟ। ପୁଷ୍ଟିକର ଖାଦ୍ୟ ଅଭାବରୁ ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ରୋଗର ଚିକିତ୍ସା ପାଇଁ ଆମେ ଡାକ୍ତର ପାଖକୁ ଯାଉ। ଡାକ୍ତର ଔଷଧ ଦିଅନ୍ତି। ଡାକ୍ତରୀ ଔଷଧରେ କିଛି ରୋଗ ଭଲ ହୁଏ, କିଛି ରୋଗ ଭଲ ହୁଏ ନାହିଁ। ତେବେ ପୁଷ୍ଟିକର ଖାଦ୍ୟ କେଉଁଠୁ ପାଇବା? ଆମେ ପ୍ରତିଦିନ ଖାଉଥିବା ଖାଦ୍ୟରେ ଆମ ଶରୀର ଦରକାର କରୁଥିବା ପୋଷଣ ମିଳିନଥାଏ। ଏଥି ନିମନ୍ତେ ଆମକୁ ଖାଦ୍ୟ ସହିତ ବିକଳ୍ପ ଖାଦ୍ୟ ମଧ୍ୟ ଖାଇବାକୁ ପଡ଼ିବ। ବଜାରରେ ବିଭିନ୍ନ କମ୍ପାନୀର ବିକଳ୍ପ ଖାଦ୍ୟ ମିଳୁଛି। ଆମକୁ ସେହି ବିକଳ୍ପ ଖାଦ୍ୟ ଚୟନ କରିବାକୁ ପଡ଼ିବ, ଯାହା ପୁଷ୍ଟି ଜାତୀୟ ବୃକ୍ଷରୁ ତିଆରି ହୋଇଥିବ। ପୁଷ୍ଟିକର ବୃକ୍ଷ କେମିତି ଜାଣିବା? ଆସନ୍ତୁ ଗୁଗଲକୁ ଯାଇ ସର୍ଚ୍ଚ କରିବା "most nutrient tree in the world"। ଏହି ଉପାଦାନରେ ପ୍ରସ୍ତୁତ ବିକଳ୍ପ ଖାଦ୍ୟ ଖାଇଲେ ଆମେ ନିରୋଗ ହୋଇପାରିବା। ଆସନ୍ତୁ, ମୋର ପରବର୍ତ୍ତୀ ଭିଡ଼ିଓରେ ସ୍ୱାସ୍ଥ୍ୟ ସମ୍ପର୍କିତ ତଥ୍ୟ ଆହୁରି କିଛି ଜାଣିବା। ଧନ୍ୟବାଦ।